ଭାରତର ବିଶାଳ ସ୍କୋର ଆଗରେ ଧରାଶାୟୀ ହେଲେ ବାଂଲାଦେଶୀ ଖେଳାଳି। ତୃତୀୟ ଦିନିକିଆରେ ବାଂଲାଦେଶକୁ ବଡ଼ ବ୍ୟବଧାନରେ ହରାଇଲା ଭାରତ। ଭାରତର ବିଶାଳ ସ୍କୋର ଆଗରେ ଭୁଶୁଡ଼ି ପଡ଼ିଲା ବାଂଲାଦେଶ ଦଳ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ ବିଜୟ ହୋଇଥିବା ଘରୋଇ ବାଂଲାଦେଶକୁ ଆଜି ଟିମ୍ ଇଣ୍ଡିଆ ରନ୍ରେ ହରାଇ ପ୍ରତିଶୋଧ ନେଇଛି। ଏହା ସହ ବାଂଲାଦେଶ ଦିନିକିଆ ସିରିଜରୁ 2-1ରେ ଜିତି ନେଇଛି। ତେବେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଜିତି ଭାରତୀୟ ଦଳ ତାର ସମ୍ମାନ ରକ୍ଷା କରିପାରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 5 ୱିକେଟ୍ ହରାଇ 409 ରନ୍ କରିଥିଲା। ଜବାବରେ ବାଂଲାଦେଶ 34 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 182 ରନ୍ ହିଁ ସଂଗ୍ରହ କରିପାରିଥିଲା। ଇଶାନ କିଶନଙ୍କ ଦ୍ୱିଶତକ ଓ ବିରାଟ କୋହଲିଙ୍କ ଶତକ ପରେ ଭାରତୀୟ ବୋଲରମାନେ ପୁରା ଉତ୍ସାହର ସହ ବୋଲିଂ କରିଥିଲେ। ସମସ୍ତେ ଭାଗବାଣ୍ଟ କରି ୱିକେଟ୍ ନେବା ସହ ବାଂଲାଦେଶକୁ ଅଲ୍ ଆଉଟ୍ କରି ଦେଇଥିଲେ। ବାଂଲାଦେଶ ତରଫରୁ ଲିଟନ ଦାସ 29, ସାକିବ ଅଲ ହସନ 43, ୟାସିର ଅଲି 25 ଏବଂ ମହମ୍ମଦୁଲ୍ଲାହ 20 ରନ୍ କରିଥିଲେ। ସେହିପରି ଶେଷ ଯୋଡ଼ି ମଧ୍ୟ କିଛି ସମୟ ଲଢ଼େଇ କରିଥିଲେ। ତେବେ ଅନ୍ୟ ବ୍ୟାଟରମାନେ 2 ଅଙ୍କରେ ପହଞ୍ଚି ପାରିନଥିଲେ। ଭାରତ ପକ୍ଷରୁ ଶାର୍ଦୁଲ ଠାକୁର 3ଟି ଏବଂ ଅକ୍ଷର ପଟେଲ ଓ ଉମରାନ ମଲ୍ଲିକ 2ଟି ଲେଖାଏଁ ସଫଳତା ପାଇଥିଲେ।